ओ काकाटा मलानी जे मो ପାଇଁ ଗୋଟେ ଖୁସି ଖବର ମତେ ମୋ ଗାଁ ପାଇଁ ନିଶ୍ଚୟ କିଛି କରିବାକୁ ପଡ଼ିବ 5 ବର୍ଷ ସରପଞ୍ଚ କାଳ ଭିତରେ ମୁଁ ଯାହା କିଛି ନ କରିଛି ଆଜି ମତେ ନିଶ୍ଚୟ କରିବାକୁ ପଡ଼ିବ ଆଜ୍ଞା ଆଜ୍ଞା ନନା ଆପଣ ତ 5 ବର୍ଷ ସରପଞ୍ଚ ରହିଲେ ଏବେ ନୂଆ କରି ଜିଲ୍ଲାପାଳ ହେଇଛନ୍ତି ଆପଣ କିଛି ଗୋଟେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ହଁ ନନା ତୁ କଣ କହୁଛୁ ଏବେ କରୋନା ଭାଇରସ ବାହାରିଛି ଆମେ ଚାଲ ମାସ୍କ ବାଣ୍ଟିବା ନିଶ୍ଚୟ ଆମ ଗାଁରେ ଘର ଘର ଆମେ ମାସ୍କ ବାଣ୍ଟିବ ଆଉ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରିବ ଆଉ କହିବ କରୋନା ହାରିବ ଆମ ଓଡ଼ିଶା ନିଶ୍ଚୟ ଜିତିବ ନମସ୍କାର ନମସ୍କାର କେମିତି ଅଛନ୍ତି କରୋନା ଆସିଛି ତ ଆଉ କଣ କରିବୁ ସେଇ କରୋନା ବିଷୟରେ ଆମେ ସଚେତନ କରିବାକୁ ଆସିଛୁ ଆପଣ ମାନେ କଣ କିଛି ମିଳୁନି ଆମେ କଣ କରିବୁ କଣ ଦେଖନ୍ତୁ ଆମେ ଯଦି ସଚେତନ ହବା ନିଶ୍ଚୟ ଆମ ପାଖରୁ କରୋନା ହଟେଇଯିବ ତେଣୁ ଆମେ କଣ କରିବା ନା ଡେଲି ହାତ ଗୋଡ଼ ଧୋଇବା ହାତକୁ ବାରବାର ଲକ୍ସ କିମ୍ବା ଲାଇବ୍ରେରୀ କିଛି ନାହିଁ ଆମେ କୋଉଠୁ କଣ ଆଉ ମୁହଁରେ ମଧ୍ୟ ସ୍ନାକ୍ସ ଲଗେଇବା ଦରକାର ନନା ଏଟା ସ୍ନାକ୍ସ ନୁହେଁ ମାସ୍କ ଆରେ ସେଇ କଥା ମୋ ହଁ ମା ତୁ ମୁହଁରେ ମାସ୍କ ଲଗେଇବୁ ଆଉ ଖାଇବା ପୂର୍ବରୁ ହାତକୁ 20 ସେକେଣ୍ଡ ପାଇଁ ବାରବାର ତୁ ସାବୁନରେ ଧୋଇବୁ ବାହାରକୁ ଯେତେବେଳେ ଯିବୁ ତ ସାଗର ଦୋକାନରେ ବି ନାହିଁ ବାବା ମାକୁ ଦେ ମା ଦେଖ ଏଇଟା ଆଉ ବାହାରକୁ ଗଲାବେଳେ ଏଇଟା ମୁହଁରେ ଦେଖେ ମାକୁ ଧଳା ଦେ ମା ଏଇଟାକୁ ମୁହଁରେ ଦେଇକି ଯିବୁ ବୁଝିଲୁ ଆଉ କରୋନା ହାରିବ ଆଉ ଆମେ ମାନେ ନିଶ୍ଚୟ ଜିତିବୁ ଆଉ ଗୋଟେ କଥା ଶୁଣୁ ରାତିରେ ଶୋଇଲା ବେଳେ ସେ କରୋନା ବାଲାକୁ 108 ଥର ଶୋଧିକିନା ଶୋଇବୁ ଆସିଥିଲ